ଷଷ୍ଠ ଶ୍ରେଣୀର ମାତୃଭାଷା କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ। ଆମେ ପିଲାମାନେ ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକଙ୍କଠାରୁ ବିଭିନ୍ନ ପୁସ୍ତକରୁ ଆମେ ବିଭିନ୍ନ ସମୟରେ ବହୁତ କଥା ଶିଖିଥାନ୍ତି ଏବଂ ବଡ଼ ଲୋକମାନଙ୍କର ଅନୁଭୂତିରୁ ଆମେ ଅନେକ କଥା ଶିଖିପାରିଥାନ୍ତି। ତେଣୁ ଏହିଭଳି କିଛି ଜଣେ ଲେଖକଙ୍କର ସୁନ୍ଦର ଗୋଟେ ଅନୁଭୂତିକୁ ନେଇକି ଗୋଟେ ପ୍ରସଙ୍ଗ ଆଜି ଅଛି। ସେ ପ୍ରସଙ୍ଗର ନାଁ ହେଲା କଣ ଶିଖିବା। ଅର୍ଥ ସେ ଯେଉଁ ଅନୁଭୂତି ଲେଖିଛନ୍ତି ଲେଖକ, ତାଙ୍କର ସେ ଅନୁଭୂତିରୁ ଆମେ ବହୁତ ଜିନିଷ ଶିଖିବାର ଅଛି। ତେଣୁ ପ୍ରସଙ୍ଗର ନାଁ ରଖାହେଇଛି କଣ ଶିଖିବା। ଲେଖକ ହେଲେ ଗୋଲକ ବିହାରୀ ଧଳ। ଗୋଲକ ବିହାରୀ ଧଳ 1921 ମସିହାରେ ଜନ୍ମଗ୍ରହଣ କରିଥିଲେ ଢେଙ୍କାନାଳର ଗଞ୍ଜେଇଗିରି ଗ୍ରାମରେ ଏବଂ 1974 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ଜଣେ ଶିଶୁ ଲେଖକ, ଅନୁଭୂତି ବିଭିନ୍ନ ଭ୍ରମଣ କାହାଣୀ ଲେଖନ୍ତି ଏବଂ ସେ ଭ୍ରମଣ କାହାଣୀ ମଧ୍ୟରୁ ଗୋଟେ ହେଲା ବଙ୍ଗାରୁ ଗୋଦାବରୀ, ଧ୍ୱନି ବିଜ୍ଞାନ, ଲଣ୍ଡନ ଚିଠି, ଅମର ମଣିଷ ଓ ଆମେରିକା ଅନୁଭୂତି। ଆମେ ଯେଉଁ ବିଷୟଟି ଆଜି ପଢ଼ିବା କଣ ଶିଖିବା, ସେ ବିଷୟଟି ଆମେରିକା ଅନୁଭୂତି ପୁସ୍ତକରୁ ଗୋଟେ ବିଷୟ ବା ଗୋଟେ ପ୍ରସଙ୍ଗ ଆସିଛି। ତେଣୁ ଏଠି ଆମେ ମୋ ପୁସ୍ତକ ପଠନ କରିବି। ସମସ୍ତେ ବହି ଖୋଲି ସେଇ ବହିଟିକୁ ଟିକେ ଦେଖିବା, ପଢ଼ିବା। ଦୋଷ ଗୁଣ ତ ସମସ୍ତଙ୍କର ଅଛି, କିନ୍ତୁ ଆମର କଥା ହେଉଛି ଦୋଷକୁ ଛାଡ଼ି ଗୁଣ ଶିଖିବା। ଖବରକାଗଜ ବାଲା ପଚାରନ୍ତି, ଆଜ୍ଞା ଆମେରିକାରେ ସବୁଠୁ ଭଲ କଣ? ମୁଁ ବରାବର ଉତ୍ତର ଦିଏ, ନୁହେଁ ଷ୍ଟେଟ ଏମ୍ପାୟାର କୋଠା, ନୁହେଁ ଜର୍ଜ ୱାସିଂଟନ ପୋଲ, ସବୁଠୁ ବଡ଼ ଶାରୀରିକ ପରିଶ୍ରମର ମୂଲ୍ୟ। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ସେ ଜାତି କେମିତି ଶିଖିଛି। କାମ କରିବାକୁ କେହି ଲଜ୍ଜିତ ହୁଏନି। ଦିନେ ପ୍ରଫେସର ମର୍ଗାନ ମୋତେ ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ନେଇଯାଇଥିଲେ। ସେ ବନ୍ଧୁ ଜଣକ କଲଗେଟ ବିଶ୍ୱବିଦ୍ୟାଳୟର ଇଂରେଜୀ ପ୍ରଫେସର। ଗୋଟିଏ ଅଧା ତିଆରି ଘର ପାଖରେ ମଟର ଗାଡ଼ି ଛିଡ଼ା ହେଲା। ଓହ୍ଲାଇ କରି ଦେଖିଲି କେତେ ଜଣ ଲୋକ ରବର ବୁଟ ପିନ୍ଧି ଛିଣ୍ଡାପତରା କାମିଜ ଲଗାଇ ମାଟି ଚକଟୁଛନ୍ତି। ସେଇ ମୂଲିଆମାନଙ୍କ ଭିତରୁ ଜଣେ ପାଟିକର ଅଭିବାଦନ ଜଣାଉଛି, ହାଇ ମର୍ଗାନ, ହାଉ ଆର୍ ୟୁ? ଅର୍ଥାତ୍ ତୁମେ କିଭଳି ଅଛ? ଭାବିଲି ସାଇ ପଡ଼ିଶାର କେହି ଜଣେ ଚିହ୍ନାକୁଲି ହୋଇଥିବ। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚିତ କରାଇଦେଲେ। ତାଙ୍କ ହାତଯାକ କାଦୁଅ। ସେ ମୋ ସହିତ କରମର୍ଦ୍ଦନ କରିପାରିବେ ନାହିଁ ବୋଲି କ୍ଷମା ମାଗିନେଲେ। ମୁଁ ଆଶ୍ଚର୍ଯ୍ୟ ହେଲି। ସେହିଭଳି ଗୋଟିଏ ଦୋକାନରେ ଜିନିଷ କିଣୁ କିଣୁ ହଠାତ୍ ପରିଚୟ ପାଏ ଯେ ବିକ୍ରେତା ଜଣକ ଜଣେ ଶିକ୍ଷକ। ଗ୍ରୀଷ୍ମ ଛୁଟିରେ ଦୋକାନରେ ପରିବା ବିକୁଛନ୍ତି କିମ୍ବା କ୍ଷେତରେ ଆଳୁ ଖୋଳୁଛନ୍ତି। ଆମ ଦେଶରେ ଥରେ ଯେ ଦି ଅକ୍ଷର ପଡ଼ିଛି ସେ ମାଟିକୁ ଭୁଲିଯାଏ। ଶିକ୍ଷିତ ବଡ଼ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧାପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ ମୋତେ ତାଙ୍କ ଘରକୁ ଡାକିଥିଲେ। ସେ 2 ବର୍ଷ କାଳ କେବଳ ଶନିବାର ରବିବାର ଛୁଟିରେ ଲାଗି ଲାଗି ନିଜ ହାତରେ ଗୋଟିଏ ଘର ତିଆରି କରିଛନ୍ତି। 76 ବର୍ଷର ବୁଢ଼ା, ମୁହଁର ଚର୍ମ ଅହଳି ପଡ଼ିଲାଣି। ଛୋଟ ଟ୍ରାକ୍ଟର ଓ ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥର ଗଡ଼ାଇ କେମିତି ସେ କାମ କରିଛନ୍ତି, କହିଲା ବେଳେ ତାଙ୍କ ଆଖିରେ ଯୁବସୁଲଭ ଜ୍ୟୋତି ଫୁଟି ଉଠୁଥିଲା। ଆଉ ମୋ ଦେଶର ଯୁବକ, ପଟା ଖଣ୍ଡେ କେମିତି ଯୋଡ଼ିବି, ପଥର ଖଣ୍ଡେ କେମିତି ଉଠାଇବି, ମୋର ବୁଦ୍ଧି ପାଇନା। ଏଡ଼େ ଅପଦାର୍ଥଟାଏ ମୁଁ। ବେଳେବେଳେ ହତାଶ ହୁଏ ଯେ ମୋଠୁ ବଳି କେଉଁ ପଦାର୍ଥ ଅଛନ୍ତି। ଆମ ଦେଶରେ ଥରେ ବଡ଼ଦିନ ଛୁଟିରେ ଜଣେ ଅଧ୍ୟାପକ ଓ ତାଙ୍କ ସ୍ତ୍ରୀ ଘରକୁ ଚାଲି ଯାଇଥାନ୍ତି। ତାଙ୍କ ଭଣଜା ଜଣେ BA ଅନର୍ସ ଛାତ୍ର ତାଙ୍କ ଘରେ ଥାଆନ୍ତି। ତାକୁ ପଚାରିଲି, ତମେ ବର୍ତ୍ତମାନ କଣ ଖାଉଛ? ସେ କହିଲେ, କଣ ସାର୍, ଯାହା ପାଉଛି ଖାଉଛି। ମୁହଁର ଭାବଭଙ୍ଗୀ, କଥାବାର୍ତ୍ତା ସବୁଥିରେ ନୈରାଶ୍ୟର ଛାୟା। ସତେ ଯେମିତି ଏ ଦୁନିଆରେ ସେ ଏକାନ୍ତ ନିଃସହାୟ। ଭାବିଲେ ହତାଶ ହୋଇପଡ଼େ। ଆଜିକାଲି ଜଣେ BA କି MA ପାସ୍ କରିବେ, ମୋଟା ଦରମାର ଚାକିରି କରିବେ, ଅଥଚ ନିଜ ହାତରେ ପାଣି ମୁନ୍ଦାଏ ଫୁଟାଇ ଚାଉଳ ସିଝାଇ ଖାଇବାର ଯୋଗ୍ୟତା ଆଜିଯାଏ ହୋଇନି। ତେବେ କଲେଜ ପଡ଼ିଆରେ NCC ପୋଷାକ ପିନ୍ଧି ଲେଫ୍ଟ ରାଇଟ୍ କୁଦି ହେବାରେ କି ଲାଭ? ଏ ଦେଶର କଣ ଭବିଷ୍ୟତ ନାହିଁ? କଣ୍ଟା ବାଡ଼ରେ ଲୁଗା ପକାଇ ପର ଉପରକୁ କାଦୁଅ ପିନ୍ଧି ନିଜେ ଭଲ ବୋଲି ହାଟ ବଜାରରେ ବାଜା ବଜାଇବା ଛଡ଼ା କଣ ଦ୍ୱିତୀୟ କାମ କିଛି ନାହିଁ। ତେଣୁ ଏଠାରେ ଗୋଲକ ବିହାରୀ ଧଳ
ଅତି ସୁନ୍ଦର କଥା ପଦଟିଏ କହିଛନ୍ତି ଯେ ଦୋଷ ଗୁଣ ତ ସମସ୍ତଙ୍କର ଅଛି, କିନ୍ତୁ ଆମର କଥା ହେଲା ଆମେ ଦୋଷକୁ ଛାଡି ଗୁଣକୁ ଶିଖିବା। କାରଣ ଆମେ ଆମର ଯୋଉ ଗୋଟେ ଗୁଣ ଥାଏ ଆମ ଭିତରେ, ଯେ ଅନ୍ୟର ଦୋଷକୁ ଆମେ ସବୁବେଳେ ଦେଖନ୍ତି। ଲେଖକ ଏଠି ସୁନ୍ଦର କଥାଟିଏ ମାନେ ଲେଖିଛନ୍ତି ଯେ ଅନ୍ୟର ଦୋଷକୁ କେତେବେଳେ ଦେଖିବାନି, ଅନ୍ୟର ଗୁଣକୁ ଦେଖିବା, ସୁଗୁଣକୁ ଦେଖିବା ଏବଂ ସେଇ ଅନୁସାରେ କାର୍ଯ୍ୟକାରୀ କରିବା। ଲେଖକ ଆମେରିକା ଯାଇଥିଲେ, ତ ଆମେରିକା ଅନୁଭୂତି ଲେଖିଛନ୍ତି। ତା ଭିତରୁ ସେ ଗୋଟେ କଥା ଲେଖିଛନ୍ତି ଯେ ଆମେରିକାରୁ ସେ ଯେତେବେଳେ ଫେରନ୍ତି ତାଙ୍କୁ ବିଭିନ୍ନ ସାମ୍ବାଦିକ ପ୍ରଶ୍ନ ପଚାରନ୍ତି ଯେ ଆମେରିକାରେ ସବୁଠୁ ବଡ କଥାଟି କଣ? ତ ସେ କେବେ ବି ସେଠି ଦେଖିଥିବା ବଡ ବଡ ଫ୍ଲାଟ ବା ବଡ ବଡ ସହର ମାନଙ୍କ କଥା କହନ୍ତିନି। ସେ କହନ୍ତି ଯେ ଆମେରିକାର ସବୁଠୁ ବଡ ହେଲା ପରିଶ୍ରମର ମୂଲ୍ୟ। ଅର୍ଥାତ୍ ଆମେରିକା ଲୋକମାନେ ପରିଶ୍ରମକୁ ବହୁତ ଗୁରୁତ୍ୱ ଦିଅନ୍ତି। କି ଶିକ୍ଷିତ, କି ମୂର୍ଖ, କି ଚାକିରିଆ ଏବଂ ବୟସ ନିର୍ବିଶେଷରେ ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ପରିଶ୍ରମକୁ ମୂଲ୍ୟ ଦିଅନ୍ତି, ପରିଶ୍ରମକୁ ସମ୍ମାନ ଦିଅନ୍ତି। ପରିଶ୍ରମ ନ କଲେ ତାଙ୍କୁ ଭଲ ଲାଗେ ନା। ଏପରିକି ଜଣେ ପ୍ରଫେସରଙ୍କ ବନ୍ଧୁଙ୍କ ଘରକୁ ସେ ଯାଇଥିଲେ ବୁଲିବାକୁ ଏବଂ ସେ ବି ଜଣେ ପ୍ରଫେସର। ସେଇ ପ୍ରଫେସର ଜଣକ ମାଟି ଚକଟିକି କୁଲିଙ୍କ ସହିତ କାମ କରୁଥିଲେ ଏବଂ ତାଙ୍କ ସହିତ ଯେତେବେଳେ ପରିଚୟ ହେଇଗଲା ସେ କହିଲେ ଯେ ସେ କାଦୁଅ ହାତ ହେଇଥିବାରୁ କରମର୍ଦ୍ଦନ କରିପାରିଲେ ନାହିଁ, ଅଭିବାଦନ କେବଳ ଜଣେଇଲେ। ତ ସେଇଠି ସେ ମନ ଦୁଃଖ କରୁଥିଲେ। ଯେ ଆମ ଭାରତୀୟ ଲେଖକ ଗୋଲକ ବିହାରୀ ଧଳଙ୍କ ମନରେ ସେତେବେଳେ ସନ୍ଦେହ ଜାତ ହେଇଥିଲା ଯେ ଇଏ ବି ଜଣେ କୁଲି ହେଇଥିବେ। କିନ୍ତୁ ଏମିତି କୁଲି ବେଶରେ ଅତି କମ ଦାମର ଗୋଟେ ପୋଷାକ ପିନ୍ଧି ଜଣେ ପ୍ରଫେସର ଯେ ଏମିତି ମାଟି ଚକଟୁଥିବେ, ଏ କଥା ଭାରତୀୟ ଲୋକଙ୍କ ମନରେ କେତେବେଳେ ବି ଆସିବ ନାହିଁ। ସେମାନେ ଅବିଶ୍ୱାସ କରିବେ ଏଇ କଥାକୁ। ଆଉ ଗୋଟେ କଥା ମଧ୍ୟ ସେ ଲେଖିଛନ୍ତି ଯେ ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ, ତାଙ୍କ ଯାହାର ବୟସ 76 ବର୍ଷ ବୁଢା, ମାନେ ବହୁତ ସେ ବାର୍ଦ୍ଧକ୍ୟରେ ପରିଣତ ହେଇସାରିଲେଣି, କିନ୍ତୁ ତାଙ୍କର ଯୋଉ କାମ କରିବାର ଅଭ୍ୟାସ ଅଛି, କାମ କରିବା ପାଇଁ ଯୋଉ ଶ୍ରଦ୍ଧା, ସେଇ ଶ୍ରଦ୍ଧା ଯୋଗୁଁ କାମ କରୁଥିଲେ। ଏବଂ ସେ ସେଠି ଟ୍ରାକ୍ଟର ଆଉ ବୁଲଡୋଜର ଲଗେଇ ବଡ ବଡ ପଥରକୁ ଫଟେଇକି ସେ କାମ କରିଥିଲେ। ଆଉ ସେଇ କଥା କହିଲା ବେଳେ ତାଙ୍କ ଆଖିରେ ଜ୍ୟୋତି ଫୁଟି ଉଠୁଥିଲା। ଯୁବ ସୁଲଭ ଜ୍ୟୋତି, ଯୁବ ସୁଲଭ ଅର୍ଥ ଯୁବକ ପରି ଆଚରଣ, ଯୁବକ ପରି ଦେଖେଇବା ଯୋଉଟା ଯୁବ ସୁଲଭ ଆଚରଣ। କିନ୍ତୁ ଆମ ଦେଶର ପିଲାମାନେ ବା ଆମ ଦେଶର ଲୋକ ଜଣେ ପାଠ ପଢିଦେଲା ମାନେ କଲେଜ ବିଏ କିମ୍ବା MA ଯଦି ପଢିଦେଲା, ଉଚ୍ଚଶିକ୍ଷିତ ଟିକେ ହେଇଗଲା, ସେ ମନରେ ଭାବେ ଯେ ଏଇ କାମ ମୋ ଦ୍ୱାରା ହେବନି, ମୁଁ ମାଟି ଚକଟିବିନି, ମୁଁ ହଳ ଧରିବିନି, ମୁଁ ବିଲରେ କାମ କରିବିନି, ମୁଁ କେବଳ ଅଫିସର ହେବି, ମୋଟା ଅଙ୍କର ଦରମା ପାଇବି। ଏଇସବୁ ଆଶା ରଖି ଜଣେ ଭାରତୀୟ ଯୁବକ ସବୁବେଳେ ନୈରାଶ୍ୟ ଭିତରେ ଗତି କରୁଥାଏ। ତ ଲେଖକ ଲେଖିଛନ୍ତି ଯେ ଜଣେ ଭାରତୀୟ ଯୁବକ ବା ଭାରତୀୟ ଲୋକ, ଜଣେ ଆମେରିକୀୟ ଲୋକ ସେ ଗୋଟେ ଘର ତିଆରି କରିପାରୁଛି, ତାର ଏତିକି କଳା ଅଛି, କିନ୍ତୁ ଜଣେ ଭାରତୀୟ ଯୁବକ ସେ ସାମାନ୍ୟ କୋଉଠି ପଟା ଖଣ୍ଡେ ଖଞ୍ଜିବାକୁ ନିଜର ଅସାମର୍ଥ୍ୟ ଦେଖଉଛି। ଆଉ ତାଙ୍କର ଜଣେ ସାଙ୍ଗଙ୍କର ଘରକୁ ଯାଇଥିଲେ, ସେଇଠି ତାଙ୍କ ସାଙ୍ଗଙ୍କର ଭଣଜା ଥିଲେ। ସେ ଭଣଜାକୁ ଯେତେବେଳେ ପଚାରିଥିଲେ ସେ ସାଙ୍ଗର ଅନୁପସ୍ଥିତିରେ ଯେ ତୁମେ କଣ ଖାଉଛ, ସେ ବିଏ ପଢୁଥିବା ପିଲାଟି ଉତ୍ତର ଦେଇଥିଲା ଯେ ମୁଁ ଯାହା ପାଉଛି ଖାଉଛି, ଅର୍ଥ ମୋ ପାଇଁ ମୁଁ ଖାଦ୍ୟ ଟିକେ ରୋଷେଇ କରିପାରୁନି, ତେଣୁ ଯୋଉଠି ଯେତେବେଳେ ଯାହା ପାଉଛି ଖାଇଦଉଛି। ତେଣୁ ଆମ ଦେଶର ଯୁବକ ମାନଙ୍କର କଥା ବା ଶିକ୍ଷିତ ମାନଙ୍କର କଥା ଏଭଳି ଏତେ ନୈରାଶ୍ୟ ଛାଇଯାଇଛି, ଯେମିତି ମୁଁ ଏକାନ୍ତ ଅସହାୟ, ମୋତେ କେହି ଜଣେ ସାହାଯ୍ୟ ନ କଲେ, କେହି ଜଣେ ମତେ ରୋଷେଇ କରିକି ମୁଠେ ନଦେଲେ ମୁଁ ଖାଇପାରିବିନି, କେହି ଜଣେ ମତେ ମୋ ପାଇଁ ସେବା ନ କଲେ ମୁଁ କରିପାରିବିନି। କାରଣ ମୁଁ ଉଚ୍ଚଶିକ୍ଷିତ, ମୁଁ ବହୁତ ପାଠ ପଢିଛି, ତେଣୁ ମୋ ସେବାରେ ସମସ୍ତେ ଲାଗିବା ଉଚିତ। ମୁଁ କେବଳ ପାଠ ପଢିବି, କେବଳ ଅଫିସର ହେବି ଏବଂ କାଗଜ କଲମରେ କାମ କରିବି। ତ ଆଉ ଗୋଟେ କଥା ସେ କହିଛନ୍ତି, ସୁନ୍ଦର କଥାଟେ, ଯେ କଲେଜ ପଡିଆରେ MCC ପୋଷାକ ପିନ୍ଧି ଲେଫ୍ଟ ରାଇଟ କୁଦିବାରେ ଲାଭ କଣ? MCC ଯୋଉ ଗାଇଡ ଅଛନ୍ତି ପିଲାମାନେ, ସେଠି ଲେଫ୍ଟ ରାଇଟ ବା ତାଙ୍କର ଶାରୀରିକ ପ୍ରଦର୍ଶନ ହୁଏ, ଅତି ସୁନ୍ଦର ଭାବେ ସେଠି ଶାରୀରିକ ଦେଖାନ୍ତି। ଏବଂ ଯୋଉ କ୍ୟାମ୍ପ ହୁଏ MCC କ୍ୟାମ୍ପ, ସେଠି ବିଭିନ୍ନ ପ୍ରକାର କାମ କରିକି ସୁନ୍ଦର ସାର୍ଟିଫିକେଟ ସବୁ ପାଆନ୍ତି, ପ୍ରଶଂସା ପତ୍ର ପାଆନ୍ତି। କିନ୍ତୁ ଲେଖକଙ୍କ ମତରେ ଏଇ ସବୁ ଲେଫ୍ଟ ରାଇଟ କରିବା ବା ଏମିତି ଶାରୀରିକ କରିବା ବା ଏମିତି ସୁନ୍ଦର ପ୍ରମାଣ ପତ୍ର ପାଇବାର ମୂଲ୍ୟ କିଛି ନାହିଁ, ଜଣେ ଯଦି ତାକୁ ନିଜ ଜୀବନରେ ପ୍ରୟୋଗ କରି ନ ପାରିଲା। ତେଣୁ ଏଠି ଲେଖକଙ୍କର ଯୋଉ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାକୁ ଆମେ ମଧ୍ୟ କାର୍ଯ୍ୟକାରୀ କରିବା ଉଚିତ। ତେଣୁ ଆମେରିକାର ସବୁଠୁ ଶିଖିବା ଗୁଣ ଗୋଟେ କଥା ହେଲା, ଆମେରିକାର ଲୋକମାନେ ପରିଶ୍ରମକୁ ସମ୍ମାନ ଦିଅନ୍ତି, ଏହା ହେଲା ସବୁଠୁ ବଡ କଥା।
तेणु या किसी प्रश्न रही कठिन शब्दर अर्थ जो कामिज पिंधिकी थिले प्रोफेसर से कामिज कहले पोशाक बा सार्ट को विशेष कामिज कहे युव सुलभ कहले युवक परि आचरण नैराश्य कहले आशा शून्य अर्थ किसी जमी आशा नहीं से भली कंटा बाड़ में लुगा पकाइबा अर्थ अकारण कली करवा अर्थ या वाक्य व्यवहार केमती करवा ना कंटा बाड़ में लुगा पकाइबा को आम लिखिपर स्त्री लोकटीर कंटा बाड़ में लुगा पकाइबा गुण केबे गला नहीं एभली किसी वाक्य आम लिखिपर। तो आज एतिकी या पर आज जहाँ रहिला प्रसंग ताको आम परवर्ती क्लास रे पढ़िबा। धन्यवाद।